ସିଟିରୁ ସ୍ମାର୍ଟ ସିଟି, ରିକ୍ସା ଠାରୁ ମୋ ବସ୍ର ଯାତ୍ରା, ମାଟି ରାସ୍ତାରୁ ରାଜପଥ। ଦୀର୍ଘ 74 ବର୍ଷର ଲମ୍ବା ଯାତ୍ରା, 74 ବର୍ଷରେ ପାଦ ଥାପିବ ରାଜଧାନୀ ଭୁବନେଶ୍ୱର, ଏଥିପାଇଁ ସଜେଇ ହୋଇଛି ରାଜଧାନୀ। ବଡ଼ ବଡ଼ ସରକାରୀ ଅଫିସଠୁ ନେଇ ବଜାର ଆଉ ରାସ୍ତାଘାଟ ସବୁଠି ଆଲୋକମାଳ, ସଜେଇ ହୋଇଛି ବିଧାନସଭା, ସଚିବାଳୟ, ରେଳ ଷ୍ଟେସନ ଆଉ ଏୟାରପୋର୍ଟ। ପୁରୁଣା ଭୁବନେଶ୍ୱର କହିଲେ କେବଳ କେତେ ଗୁଡ଼ିଏ ମନ୍ଦିରକୁ ସମଷ୍ଟିକି ନେଇକିରି ପୁରୁଣା ଭୁବନେଶ୍ୱର କୁହାଯାଉଥିଲା, ଯାହାକି ଏକ ଗ୍ରାମ୍ୟ ପରିସ୍ଥିତି ମଧ୍ୟରେ ଥିଲା। କିନ୍ତୁ ନୂଆ ଭୁବନେଶ୍ୱର, ତାର ପାଖ ଅଞ୍ଚଳ ଯେସବୁ ଅଛି, ତାର ପୁଣି ସଂସ୍କୃତି ଅଛି, ଐତିହ୍ୟ ଅଛି, ସେ ସମସ୍ତଙ୍କୁ ନେଇକିରି ହିଁ ଭୁବନେଶ୍ୱରର ବିରାଟ ଭୁବନେଶ୍ୱର ବୋଲି କହିବାକୁ ପଡ଼ିବ। ଭୁବନେଶ୍ୱରରେ 5ଟା ଅନ୍ତତଃ କମରେ ଥାନା ରହିଛି, ଗୋଟେ ହେଉଛି ବାଲିଅନ୍ତା, ବାଲିପାଟଣା, ଚନ୍ଦକା, ଜଟଣୀ ଆଉ ଭୁବନେଶ୍ୱର। ଏଇ 5ଟି ଯେଉଁ ଥାନା, ଅବଶ୍ୟ ବର୍ତ୍ତମାନ କେତେଟା ଥାନା ଅଧିକା ହୋଇଗଲାଣି ଭୁବନେଶ୍ୱରରେ, କିନ୍ତୁ ସେତେବେଳେ ଏଇ 5ଟି ଥାନାକୁ ନେଇକରି ଭୁବନେଶ୍ୱରର ଇତିହାସ କହିବାକୁ ଗଲେ ଏହାକୁ ହିଁ ତର୍ଜମା କରିବାକୁ ପଡ଼ିବ। 1948 ମସିହାରେ ଶୁଭ ଦିଆଯାଇଥିବା ରାଜଧାନୀର ଯେଉଁ ପରିକଳ୍ପନା ପରିଯୋଜନା ହୋଇଥିଲା, ସେତେବେଳେ 40,000 ଲୋକଙ୍କ ପାଇଁ ହୋଇଥିଲା। 15,000 ଲୋକ ସଂଖ୍ୟା ବିଶିଷ୍ଟ 3ଟି ରାଜସ୍ୱ ଗ୍ରାମକୁ ନେଇ ହୋଇଥିବା ଭୁବନେଶ୍ୱରଟି ଆଜି ଏକ ମହାନଗର ନିଗମରେ ପରିଣତ ହୋଇଛି। 67ଟି ବର୍ତ୍ତମାନ ସଦସ୍ୟ ବିଶିଷ୍ଟ ମହାନଗର ନିଗମ, କଂକ୍ରିଟର ସହର, ଏବଂ ବିଶେଷ କରି ମନ୍ଦିର ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଯେମିତି ପ୍ରତିଯୋଗିତା ଚାଲିଛି, ତେଣୁ ଭୁବନେଶ୍ୱରର ଯେଉଁ ସ୍ଥିତି ଆଜି ଭୟଙ୍କର ଭାବରେ ବିପନ୍ନ। 1948 ଏପ୍ରିଲ 13ରେ ପ୍ରତିଷ୍ଠା ହୋଇଥିଲା ରାଜଧାନୀ। 5ଟି ଥାନା, କିଛି ଗାଁ ଏବଂ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ଭୁବନେଶ୍ୱର। ସେହି ବଡ଼ ପାହାଡ଼ ଘେରା ମନ୍ଦିର ମାଳିନୀ ଏବେ କଂକ୍ରିଟ ଜଙ୍ଗଲର ପୂର୍ଣ୍ଣ ସ୍ମାର୍ଟ ସହର। ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ସବୁଥିରେ ଆଗେଇଛି ଭୁବନେଶ୍ୱର। ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ ଠାରୁ IIT ନାଇଜର ଭଳି ପାଠ୍ୟକ୍ରମ, ସବୁଥିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହା 11,50,000 ଲୋକରୁ ଅଧିକ ଲୋକ ଏଠି ରହୁଛନ୍ତି, ଆଉ ତା ଛଡ଼ା କଳେବର ମଧ୍ୟ ବହୁତ ବୃଦ୍ଧି ପାଇଛି। ଯଦି ଆମେ ଦେଖିବା, କେବଳ କଳେବର ବୃଦ୍ଧି ପାଇଛି ସେ କଥା ନୁହେଁ, ଆମର ଯେଉଁ ମଡ଼ର୍ଣ୍ଣ ଫ୍ୟାସିଲିଟି, ଗୋଟେ ଇମର୍ଜିଂ ମଡ଼ର୍ଣ୍ଣ ସିଟି ଭାବରେ ଭୁବନେଶ୍ୱର ପରିଣତ ହୋଇଛି, ଏବଂ ସ୍ମାର୍ଟ ସିଟି ନମ୍ବର 1ର ମାନ୍ୟତା ମଧ୍ୟ ପାଇଛି, ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଶାର ନାଁ ଆସିଛି। ସବୁଜିମାମୟ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ରାଜଧାନୀ ହେବ ଭୁବନେଶ୍ୱର। ଭୁବନେଶ୍ୱର ଅତୀତରେ ସବୁଜିମା ଥିଲା, ଏବେ କିଛି କଂକ୍ରିଟ ଜଙ୍ଗଲ ହୋଇଛି, ପୁନର୍ବାର ଏହାକୁ ସବୁଜିମାରେ ପରିପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। ବଦଳିଛି ସମୟ, ଆଉ ତା ସହିତ ବଦଳିଛି ଭୁବନେଶ୍ୱର। ତେବେ ଏବେ ବି ଅନେକ ସମସ୍ୟା ଭରି ରହିଛି ସହରରେ, ତେବେ ସବୁ ସମସ୍ୟା ଭିତରେ ସୁନେଲି ସ୍ୱପ୍ନ ଦେଖୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।